ଭୁବନେଶ୍ୱର ବେଧଡ଼କ ନିଶା କାରବାର ସ୍କୁଲ କଲେଜର ଛାତ୍ର ଏଇ ଆରେ ରାସ୍ତା କଡ଼ରେ ସ୍କୁଲ ପାଖରେ କଲେଜ ପାଖରେ ବିକ୍ରି ହେଉଛି ଗଞ୍ଜେଇ ଡ୍ରଗ୍ସ ବେପାରୀ ବି ବିନ୍ଦା ସବକାରୀ କି ପୋଲିସ କାହାକୁ ଖାତିର ନାହିଁ ସତେ ଯେମିତି ନିଶା କାରବାର ପଛରେ ତିଆରି ହୋଇଛି ଅସାଧୁ ମେଣ୍ଟ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ ନିଷିଦ୍ଧ ନିଶା ଗଞ୍ଜେଇ ହେଉ କି ବ୍ରାଉନ୍ ସୁଗାର ରାଜଧାନୀରେ ହାତ ପାହାନ୍ତାରେ ମିଳୁଛି ସହଜରେ ପହଞ୍ଚୁଛି ଲୋକଙ୍କ ପାଖରେ ଯାହାକି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ ଧରା ପଡ଼ିଛି ନା କୌଣସି କୋଡ୍ୱାର୍ଡ ନା କିଛି ସିମ୍ବଲ ଦୋକାନରେ ଖୁଲମ ଖୁଲା ବିକ୍ରି ହେଉଛି ନିଷିଦ୍ଧ ନିଶା ସ୍ମାର୍ଟ ସିଟି ଭୁବନେଶ୍ୱରରେ ବେଧଡ଼କ ନିଶା କାରବାର ତାହା ପୁଣି ଜନଗହଳିପୂର୍ଣ୍ଣ ଶିକ୍ଷାନୁଷ୍ଠାନ ନିକଟରେ ଟାର୍ଗେଟରେ ଛାତ୍ର ଓ ଯୁବପିଢ଼ି ନାକୁ ପାନ ଦୋକାନ କିନ୍ତୁ ଭିତରେ ମିଳୁଛି ଗଞ୍ଜେଇ କେମିତି ଚାଲିଛି ଗଞ୍ଜେଇ ବେପାର ଆସନ୍ତୁ ନଜର ପକାଇବା ଏହି ଷ୍ଟିଂ ଅପରେସନ ଉପରେ ଖାଲି ଗଞ୍ଜେଇ ପୁଡିଆ ନୁହେଁ ସିଗାରେଟ ଭର୍ତ୍ତି ଗଞ୍ଜେଇ ବି ମିଳିଯାଉଛି ଅତି ସହଜରେ ସ୍ଥାନ ମାଷ୍ଟର କ୍ୟାଣ୍ଟିନ ରେଳ ଷ୍ଟେସନ ଛୋଟିଆ ପାନ ଦୋକାନଟିଏ କିନ୍ତୁ ଏହି ଛୋଟିଆ ଦୋକାନରେ ଚାଲିଛି ବଡ ଗଞ୍ଜେଇ ବେପାର ରାଜଧାନୀର ରାସ୍ତା କଡ଼ରେ ବେଧଡ଼କ ଗଞ୍ଜେଇ ବେପାର ଚାଲୁଥିଲେ ବି କେମିତି ଜାଣିପାରୁନାହିଁ ଅବକାରୀ ବିଭାଗ କି ପୁଲିସ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସ୍କୁଲ କଲେଜ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ନିକଟରେ କାହିଁକି ନିଷିଦ୍ଧ ନିଶା ବନ୍ଦ ହୋଇପାରୁନି ଏହା ପଛରେ ରହିଛି କି କାହାର ହାତ ତେବେ ବେଆଇନ ନିଶା କାରବାର ଉପରେ ଚଢ଼ାଉ କରିବା ପାଇଁ ଅବକାରୀ ଇନ୍ସପେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ନାଇଁ ବର୍ତ୍ତମାନ ଫିଲ୍ଡ ଇନ୍ସପେକ୍ଟର ସାଇନ୍ସପେକ୍ଟର ମାନଙ୍କୁ ଗତ ମାସରେ ବି କଲେକ୍ଟର ରିଭ୍ୟୁ କରିଥିଲେ ମିଟିଂରେ ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ଯେମିତି ପାର୍ଟିକୁଲର ସେମାନଙ୍କୁ ଧରିବା ପାଇଁ ଯେହେତୁ ମୁଁ ଏବେ ଜାଣିଲି ମୁଁ ଏବେ ଫିଲ୍ଡ ଆମ ଇନ୍ସପେକ୍ଟର ମାନଙ୍କୁ କହିବି ସେମାନେ ଆର ଉପରେ ଗୁରୁତ୍ୱ ଦେଇକରି ଯେମିତି ଧରିବେ ଏବେ ନିଶା କବଳରୁ କେବେ ମୁକୁଳିବ ରାଜଧାନୀ କେବେ ପୁଲିସ ଓ ଅବକାରୀ ବିଭାଗ ହେବେ ତତ୍ପର ତା ଉପରେ ନଜର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ ନ୍ୟୁଜ୍ 18 ଓଡ଼ିଆ